କେନ୍ଦ୍ରାପଡ଼ା ଗୋପସ୍ଥିତ ନିର୍ମାଲ୍ୟ ପ୍ୟାଲେସରେ ଉପେନ୍ଦ୍ରନାଥ ପ୍ରଧାନଙ୍କ ସଭାପତିତ୍ୱରେ ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ବାର୍ଷିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଜିଲ୍ଲାର ସମସ୍ତ ଅବସରକାଳୀନ ସରକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। ମୁଁ ଅଧ୍ୟାପକ ଅଜୟ ସାମଲ, ସରକାରୀ ଅବସରପ୍ରାପ୍ତ ଜିଲ୍ଲା କର୍ମଚାରୀ ସଂଘର ଉପଦେଷ୍ଟା। ମୂଳରୁ ଅଛନ୍ତି, ଜାଣୁଛନ୍ତି, ଆମର ଲକ୍ଷ୍ୟ ହେଉଛି ଚାକିରି 60 ବର୍ଷ ପରେ ଶେଷ ହୁଏ, ଯେଉଁମାନେ ଆମେ କର୍ମ କରୁଥିଲୁ କର୍ମକ୍ଷେତ୍ରରେ। କିନ୍ତୁ ପ୍ରକୃତ ଜୀବନ 60 ବର୍ଷ ପରେ ହିଁ ଆରମ୍ଭ ହୁଏ। କାହିଁକି? ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅବସର ମିଳେ, ଅବସର ପରେ ଆମେ ଯୋଜନାବଦ୍ଧ ଭାବରେ ବର୍ତ୍ତମାନ ଯେଉଁ ସାମାଜିକ ଅବକ୍ଷୟ ବିଭିନ୍ନ ଦୃଷ୍ଟିକୋଣରୁ, ତାକୁ କିଭଳି ଭାବରେ ସଚେତନତା ସୃଷ୍ଟି କରି ସାମାଜିକ ପରିବର୍ତ୍ତନ କରିବା। ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସହଯୋଗ କରୁଛୁ ଏବଂ ଶିକ୍ଷାନୁଷ୍ଠାନରେ ବୁଲି ଆମେ ପିଲାମାନଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରୁଛୁ। ଏବଂ ଇଏ ହେଉଛି ବାର୍ଷିକ ଅଧିବେଶନ। ଇଏ ନଅଟା ବ୍ଲକ, 2ଟା ଏନ୍ଏସି, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇରୁ ସଭ୍ୟମାନେ ଆସିଛନ୍ତି ଶତାଧିକ ସଂଖ୍ୟାରେ। ତେଣୁ ଆମେ, ଆପଣମାନେ ତ ଥିଲେ, ଆମେ ଆଲୋଚନା କରୁଥିଲୁ। ଆଲୋଚନାରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରସ୍ତାବ ଗ୍ରହଣ କରିଛୁ। ସେ ପ୍ରସ୍ତାବ ହେଲା, ଆଗାମୀ ଦିନରେ କେନ୍ଦ୍ରାପଡ଼ା ଯେଉଁ 27ତମ ଜିଲ୍ଲାରେ ସ୍ଥାନିତ, କିଭଳି ଭାବରେ ଅର୍ଥନୈତିକ ପରିବର୍ତ୍ତନ ପାଇଁ, ସାମାଜିକ ପରିବର୍ତ୍ତନ ପାଇଁ, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ନାହିଁ ନାହିଁର ଜିଲ୍ଲା, ତାର କେମିତି ବିକାଶ ହେଇପାରିବ, ଆମେ ମଧ୍ୟ ଏ ଫୋରମ୍ ମାଧ୍ୟମରେ, ଏ ସଂଗଠନ ମାଧ୍ୟମରେ ଜିଲ୍ଲାରେ ସ୍ୱର ଉତ୍ତୋଳନ କରିବୁ। ସଂଘର ଆଭିମୁଖ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ବିଭିନ୍ନ ବକ୍ତାମାନେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ଯୋଗ ଦେଇଥିଲେ। ମୁଖ୍ୟ ଉପଦେଷ୍ଟା ଅଧ୍ୟାପକ ଶ୍ରୀ ଅଜୟ କୁମାର ରାଉତ, ଉପଦେଷ୍ଟା ମଣ୍ଡଳୀ ମନ୍ମଥ କୁମାର ରାଉତ, ମଧୁସୂଦନ ରାଉତ, ଶ୍ରୀ ନିମାଇଁ ଚରଣ ମହାନ୍ତି, କାର୍ଯ୍ୟକାରୀ ସଭାପତି ରସାନନ୍ଦ ସ୍ୱାଇଁ, ଉପସଭାପତି ରମାନାଥ ମହାନ୍ତି, ଶ୍ରୀକାନ୍ତ ସାହୁ, ଅକ୍ଷୟ କୁମାର ନାୟକ, ସମ୍ପାଦକ ଶ୍ରୀ କରୁଣାକର ଦାସ, ସଂଗଠନ ସମ୍ପାଦକ ଶ୍ରୀ ବୈଷ୍ଣବ ଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ମୋ ନାଁ ଉପେନ୍ଦ୍ରନାଥ ସ୍ୱାଇଁ। ଏହା ଏକ ସାଧୁ ପଦକ୍ଷେପ। ବର୍ତ୍ତମାନ ଯେଉଁ ଅବକ୍ଷୟ ସମାଜରେ ଯେତେବେଳେ ବାପ ପୁଅକୁ ପଚାରୁନି, ଝିଅ ଜ୍ୱାଇଁକି ପଚାରୁନି, ଝିଅ ଆଉ ବାପ ଭିତରେ ଗୋଟାଏ ଦୂରତା ବଢ଼ିଯାଇଛି, ବାପ ପୁଅ ଭିତରେ ଦୂରତା ବଢ଼ିଯାଇଛି, ମଲା ଶଯ୍ୟାରେ ବାପା ପଡ଼ିଲେ କେହି ତା ପାଖରେ ନାହିଁ। କିନ୍ତୁ ଏମିତି ଏକ ସଂଘ, ଯିଏକି ଜିଲ୍ଲା କର୍ମଚାରୀ ସଂଘ, ଅବସରପ୍ରାପ୍ତ କର୍ମଚାରୀମାନଙ୍କ ଦ୍ୱାରା ଗଢ଼ା ହେଇଛି, ସେମାନେ ଯାଇ ସେବା ଶୁଶ୍ରୂଷା କରିବା ପାଇଁ ରୋଗୀ ଶଯ୍ୟା ପାଖରେ, ରୋଗର ଶଯ୍ୟା ପାଖରେ ପହଞ୍ଚୁଛନ୍ତି, ତା'ର ଉପଶମ ପାଇଁ ବ୍ୟବସ୍ଥା କରୁଛନ୍ତି, ତା'ର ଅଭାବ ଅସୁବିଧା ବୁଝୁଛନ୍ତି। ଏପରି ଯଦି କେହି ମୃତ୍ୟୁବରଣ କଲା, ମୃତ୍ୟୁ ଶଯ୍ୟାରେ ନିକଟରେ ଉପନୀତ ହୋଇ ତା'ର ଶବ କେମିତି ଦାହ ହେବ, ତା'ର ପରିବାରକୁ ସମବେଦନା ଜଣାଉଛନ୍ତି, ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତତ୍ପରେ ଯେଉଁମାନେ ପେନସନ୍ ପାଇବାରୁ ବଞ୍ଚିତ ହୋଇଛନ୍ତି, କାଗଜପତ୍ର କିଛି ତ୍ରୁଟି ବିଚ୍ୟୁତି ଅଛି, ବିଭିନ୍ନ ଅଫିସକି ଯାଇ ସେ କାଗଜପତ୍ର ସଂଗ୍ରହ କରି ଏହି ସଭ୍ୟମାନେ ବା ଏହି କର୍ମକର୍ତ୍ତାମାନେ ତାର ପେନସନ୍ କରାଉଛନ୍ତି, ସମସ୍ତ ସୁବିଧା ପ୍ରଦାନ କରୁଛନ୍ତି, ସମାଜ ସେବା କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି ଏବଂ ଜଳର ବ୍ୟବସ୍ଥା, ଖରାଦିନେ ଜଳଛତ୍ର ବସେଇଛନ୍ତି, ଗରିବ ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛନ୍ତି। ତେଣୁ ଏଇଭଳି ଏକ ମହାନ ଆଶା ନେଇ ଏ ଜିଲ୍ଲା କର୍ମଚାରୀ ସଂଘ ଆଗକୁ ଚାଲିଛି ଏବଂ ଆଉ ବହୁତ ଆଗକୁ ଯିବ, ଉନ୍ନତିର ଚରମ ସୋପାନରେ ପହଞ୍ଚିବ, ଆର୍ଥିକ ଦୁଃଖୀ ରଙ୍କମାନଙ୍କର ସେବା କରିବ। ଏହା ହିଁ ମୋର କାମନା ଓ ଲକ୍ଷ୍ୟ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।